ମଧୁରାଉତଙ୍କ ଘରେ ଗୋଟିଏ ବଳିଆ କୁକୁର ରହୁଥିଲା। ବଳିଆ ଖୁବ୍ ଚତୁର ଥିଲା ସତ୍ୟ, କିନ୍ତୁ ସେ ଲୋଭୀ ଥିଲା। ଆହା, ପେଟଟା ପୁରା ଜଳୁଛି। ଯଦି କୋଉଠୁ ମାଂସ ଖଣ୍ଡେ ମିଳିଯାଆନ୍ତା। ବଳିଆ ଭୋକ ବିକଳରେ ଖାଦ୍ୟ ଖୋଜୁଥାଏ। ଠିକ୍ ସେତିକି ବେଳେ ତାର ଗାଁ ପାଖ ମାଂସ ଦୋକାନ କଥା ମନେ ପଡ଼ିଲା। ଯାଏ ମାଂସ ଦୋକାନ ଟିକେ ବୁଲି ଆସେ। ଯାହା ହଉ ଦୋକାନଟା ଭଲ ଚାଲିଛି। ଦୋକାନୀଟି ମାଂସ କାଟିବାରେ ବ୍ୟସ୍ତ ଥାଏ। କିଛି ସମୟ ପରେ ବଳିଆ ସେଠି ଆସି ପହଞ୍ଚିଲା। ବଳିଆ ମାଂସ ଖାଇବା ଆଶାରେ ଦୋକାନ ପାଖରେ ବସିଲା। ଦୋକାନୀ ବଳିଆକୁ ଦେଖି ଗୋଟିଏ ମାଂସ ଖଣ୍ଡ ଦେଲା। ଏଇ ନେ ବଳିଆ। ମାଂସ ଖଣ୍ଡ ପାଇ ବଳିଆର ଖୁସି କହିଲେ ନ ସରେ। ଏଇଠି ଖାଇଲେ ତ ସମସ୍ତେ ମତେ ମାଗିବେ। ଯାଉଛି ଜଙ୍ଗଲ ଆଡେ ପଳାଇବି। ବଳିଆ ଖୁସିରେ ନଦୀ ପାର ହୋଇଥିବା ବେଳେ ତା ନଜର ପାଣିରେ ପଡ଼ିଲା। ଆରେ ପାଣି ଭିତରେ ତ ଆଉ ଗୋଟେ କୁକୁର, ତା ପାଟିରେ ବି ମାଂସ। ତାକୁ ଡରାଇଲେ ସେ ମାଂସ ଖଣ୍ଡ ଛାଡି ପଳାଇବ। ଏଟା ମୋ ମାଂସ, ଦେ ଯା ଏଠୁ। ଆରେ ମୋ ମାଂସଟା ବି କୁଆଡେ ଗଲା? କୁକୁରଟା ବି ଗାୟବ ହେଇଗଲା। ବଳିଆ ବୁଝିପାରିଲା ପାଣିରେ ଥିବା କୁକୁରଟି ସତ କୁକୁର ନୁହେଁ, ସେଇଟା ଥିଲା ତାର ପ୍ରତିବିମ୍ବ। ହେ ଭଗବାନ, ଅଧିକ ପାଇବାର ଆଶାରେ ଯାହା ଥିଲା ତାକୁ ମଧ୍ୟ ବି ହରେଇଲି। ଲୋଭ ମୋତେ ଉପାସ ରଖିଲା। ଏଥିରୁ ଆମେ ଶିଖିଲେ ଅତି ଲୋଭ ଭଲ ନୁହେଁ। ଲୋଭ କଲେ ଆମେ ଆମର ସର୍ବସ୍ୱ ହରାଇବା। ତେଣୁ ଯାହା ପାଖରେ ଅଛି ସେଥିରେ ଖୁସିରେ ଚଳିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ।